Hello everyone, welcome back to my another mini vlog. ମାନେ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଶାମ୍ବ ଦଶମୀରୁ। ତ ଶାମ୍ବ ଦଶମୀରେ ମୁଁ ଆଜି କ'ଣ କ'ଣ କଲି, ଚାଲନ୍ତୁ ଦେଖେଇବି। ତ ଏଠି ବରା ପାଇଁ ବିରି ବାଟି ନେଇଛି, ବୁଢ଼ା ଚକୁଳି ପାଇଁ ଆଣ, ସରୁ ଚକୁଳି ପାଇଁ ଆଣ ବାଟି ନେଇ ରଖିଦେଇଛି। ତ ଆସନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ସେପଟେ କ୍ଷୀରି ବସେଇଛନ୍ତି। କ୍ଷୀରି ସରିବା ପରେ କାକରା ପିଠା ପାଇଁ ପୁର କଷା ହେଇଯାଇଛି। ତାପରେ କାକରା ପିଠା ପାଇଁ ଆଣ ଜନ୍ତି ଦେଇଛୁ। ତାପରେ ମୁଁ ତାକୁ ସୁନ୍ଦର ଭାବରେ ଛାଣି ଦେଇଛି। ଅନ୍ଧାର ଥିବାରୁ କିଛି ଦେଖାଯାଉନଥିଲା, ତ ଆଡ଼ଜଷ୍ଟ କରିନେବେ। ତରକାରୀ ପାଇଁ ଏଇଠି ପରିବା ସବୁକୁ ଧୋଇକି ଭଲ ଭାବରେ କାଟି ନେଇଛି। ତାପରେ ତରକାରୀକୁ ବନେଇ ଦେଇଛି। ବ୍ୟସ୍ତ ଭିତରେ ଆଉ କିଛି ଭିଡ଼ିଓ ବନେଇ ପାରିନି। ରୋଷେଇ ସରିବା ପରେ ବୋଉଙ୍କୁ ସୂର୍ଯ୍ୟନାରାୟଣଙ୍କ ପୂଜାରେ କିଛି ସାହାଯ୍ୟ କରିଥିଲି। ବୋଉ ସୂର୍ଯ୍ୟଦେବତାଙ୍କୁ ପୂଜା କରିସାରିଲା ପରେ ମୁଁ ଛୋଟ ପିଲାଙ୍କ ସହିତ ମିଶି ମୁଁ ମଧ୍ୟ ଖାଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.